ଉପସ୍ଥିତ ମଞ୍ଚାସୀନ ଆଜିର ଏଇ ଗୁରୁଜନମାନଙ୍କୁ ମୋ ପ୍ରଣାମ। ଏହି ସୁପ୍ରୀତମ କଳା କେନ୍ଦ୍ର ଆମେ 2008 ମସିହା ଆରମ୍ଭ କରିଥିଲୁ ଏବଂ ଗୁରୁ ପ୍ରଫୁଲ୍ଲ ବେହେରା, ଯିଏକି ମୋ ବାପା, ମୋ ଘର ଏଇ ଦକ୍ଷିଣ ପରାଜପୁରରେ ଏବଂ ମୁଁ ଏଇଠୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରି ବର୍ତ୍ତମାନ ଦିଲ୍ଲୀରେ ସ୍କୁଲରେ ପିଲାମାନଙ୍କୁ ନାଚ ଶିଖାଉଛି। ମୁଁ ଗୋଟାଏ କଥା କହିବି ଅଭିଭାବକମାନଙ୍କୁ ଯେ ତାଙ୍କ ପିଲାମାନଙ୍କୁ, ତାଙ୍କ ପିଲାମାନଙ୍କ ଭିତରେ ଯେ ଗୁଣଟା ଅଛି, ସେ ଗୁଣଟାକୁ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ପ୍ରାଇଜ୍ ମିଳୁ ବା ନ ମିଳୁ, 100 ଟୁ 100 ମାର୍କ ଆଣନ୍ତୁ ବା ନ ଆଣନ୍ତୁ, କିନ୍ତୁ ତାଙ୍କ ଭିତରେ ଯେଉଁ କଳାଟା ଅଛି, ସେ କଳାଟାକୁ ଆଗକୁ କେମିତି ଯିବ, ସେଇଥିପାଇଁ ସମସ୍ତେ ନିର୍ଭର ହେବା ଦରକାର। ଏବଂ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଫୋର୍ସ କରନ୍ତୁନି, କାହା ସହିତ କୌଣସି ପିଲାଙ୍କୁ ତୁଳନା କରନ୍ତୁନି ଯେ ସେ ପିଲାଟା ଭଲ କଲା, ତୁ କାହିଁ ଭଲ କଲୁନି। ସେ ପିଲାଠୁ ତୁମ ପିଲା ବି ବହୁତ ଭଲ। ସେ ପିଲା 50 ରଖିଲେ ଆପଣମାନଙ୍କ ପିଲା 100 ମାର୍କ। ତେଣୁକରି କୌଣସି ପିଲା ସହିତ କୌଣସି ପିଲାଙ୍କୁ ତୁଳନା କେବେ ବି କରିବେ ନାହିଁ। ସବୁ ପିଲାମାନଙ୍କ ଭିତରେ ବହୁତ ଭଲ ଗୁଣଟି ଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ନାଚ ଗୀତ କରନ୍ତୁ। ପାଠ ତ ନିହାତି ଦରକାର, କିନ୍ତୁ ପାଠ ସହିତ ତାଙ୍କ ଭିତରେ ଯେଉଁ କଳାଟା ଅଛି, ସେଇଟାକୁ ଆଗକୁ ଯିବା ପାଇଁ ତାଙ୍କୁ କେବେ ବି ବାଧିତ କରନ୍ତୁ ନାହିଁ। ତେଣୁ ସବୁବେଳେ ତାଙ୍କୁ ଆଗକୁ ଚାଲିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାଙ୍କୁ ପିଲାମାନଙ୍କୁ ଆହୁରି ସମ୍ବର୍ଦ୍ଧନା ଦିଅନ୍ତୁ, ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ, ତାଙ୍କୁ କେମିତି ତାଙ୍କ ମନୋବଳକୁ ଭାଙ୍ଗିବେ ନାହିଁ। ଏତିକି କହି ମୁଁ ଆଜିର ଧନ୍ୟବାଦ କରୁଛି। ଏବଂ ସାର୍ମାନେ ଆଜି ଉପସ୍ଥିତ ଅଛନ୍ତି, ଏମାନେ ସବୁମାନେ ମୋର ଗୁରୁଜନମାନେ। ଏଣୁ ବର୍ତ୍ତମାନ ସାର୍ମାନଙ୍କୁ ପୁଷ୍ପଗୁଚ୍ଛ ଦେଇକି ସମ୍ବୋଧିତ କରୁଛୁ। ଏକାଥରେ ସବୁ କାର୍ଯ୍ୟକ୍ରମ ରଖିଥିଲେ।